ସମ୍ବଲପୁର ସହରରେ ହନୁମାନ ଜୟନ୍ତୀରେ ଘଟିଥିବା ହିଂସାକାଣ୍ଡ ପ୍ରତିବାଦରେ ବୁଧବାର ପାଟନାଗଡ଼ ସହରରେ ଥିବା ବଜରଙ୍ଗ ଦଳ, ମାରୱାଡ଼ି ୟୁବା ମଞ୍ଚ, ବ୍ରାହ୍ମଣ ଏକତା ମଞ୍ଚ ତଥା ବିଭିନ୍ନ ହିନ୍ଦୁ ସଂଗଠନ ଏକ ଶୋଭାଯାତ୍ରାରେ ବାହାରିଥିଲେ। ରୋହିଙ୍ଗ୍ୟା ମୁସଲମାନ ବଙ୍ଗଳାଦେଶୀ ମୁସଲମାନଙ୍କୁ ବିତାଡ଼ିତ କର, ବିତାଡ଼ିତ କର, ବଙ୍ଗଳାଦେଶୀ ମୁସଲମାନ ବିତାଡ଼ିତ କର, ବିତାଡ଼ିତ କର, ବିତାଡ଼ିତ କର। ଉପଜିଲ୍ଲାପାଳ ତଥା ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ସମ୍ବଲପୁରରେ ଘଟିଥିବା ହିଂସାକାଣ୍ଡ ପାଇଁ ପ୍ରଶାସନିକ ଅପାରଗତାକୁ ସମସ୍ତ ସଂଗଠନ ତୀବ୍ର ନିନ୍ଦା କରିଛନ୍ତି। ଏହା ସହ ହିନ୍ଦୁ ଧାର୍ମିକ ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ ହୋଇଛି ବୋଲି କହିଛନ୍ତି ବିଭିନ୍ନ ସଂଗଠନ। ଯଥାଶୀଘ୍ର ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ମୁଁ ଧର୍ମ ବିଭାଗ ସମନ୍ୱୟର ପ୍ରାନ୍ତ ସଂଯୋଜକ ଅଛି। ଆଜି ସାରା ଏହି ପାଟନାଗଡ଼ ସହରର ଏବଂ ପାଟନାଗଡ଼ ସବ୍ ଡିଭିଜନର ଉଲୁବା ଭଇଁସା ସର୍ବମାନିତ ଅଞ୍ଚଳ ସବୁ ଅଞ୍ଚଳର ହିନ୍ଦୁ ଭାଇ ଏବଂ ବ୍ରାହ୍ମଣ ଏକତା ମଞ୍ଚ, ମାରୱାଡ଼ି ଯୁବା ମଞ୍ଚ, ସମସ୍ତ ହିନ୍ଦୁ ସଂଗଠନର ଲୋକମାନେ ଆମେ ଆସିଛୁ। ଆଉ ପାଟନାଗଡ଼ ଉପଜିଲ୍ଲାପାଳକୁ ଆମେ ସ୍ମରଣିକା ଦେଇଛୁ, ରାଜ୍ୟପାଳଙ୍କୁ ପ୍ରେସର କରିବା ପାଇଁ କହିଛୁ। ସମ୍ବଲପୁରରେ ଯେଉଁ ପ୍ରକାର ମୁସଲମାନଙ୍କର ଅତ୍ୟାଚାର ହେଲା, ଆମର ନିର୍ଦ୍ଦୋଷ ନିରପରାଧ ହିନ୍ଦୁ ଭାଇମାନେ ଆମେ ଆମର ଦେଶରେ ଅଛୁ। ଆମେ 85 କୋଟି ଥାଇ 85% ଥାଇକରି ବି ଆମେ ଆମର ପର୍ବପର୍ବାଣି ପାଳନ କରିପାରିବା। ଆଉ ଏଇ ନପୁଂସକ ସରକାର, ଉଦାସୀନ ସରକାର ଥାଇକିରି ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ଆପଣମାନେ ପ୍ରେସ୍ ରିପୋର୍ଟର, ଆପଣମାନେ ସମାଜର ଜଣେ ପ୍ରମୁଖ ସ୍ତମ୍ଭ। ଆପଣମାନେ ଦେଖୁଛନ୍ତି ସରକାର ଆଜି ପର୍ଯ୍ୟନ୍ତ ମୁଖ୍ୟ ଅପରାଧୀକୁ ଗିରଫ କରୁନାହିଁ। ଓଲଟା ହିନ୍ଦୁ ପିଲାମାନଙ୍କର ଫୋନ୍ ରେକର୍ଡ ହେଉଛି, ହିନ୍ଦୁ ସମାଜର ଲୋକମାନଙ୍କୁ ନେଇକିରି ଗିରଫ କରାହଉଛି। ଆଜି ଆମେ ପାଟନାଗଡ଼ବାସୀ ବିକ୍ଷୋଭ ପ୍ରଦର୍ଶନ କରିକିରି ଏଇଠିର ଉପଜିଲ୍ଲାପାଳ ଆଉ SDPOଙ୍କୁ ଆମେ ଆଜି ଲେଖିକିରି ଜଣାଉଛୁ। ତା ସାଙ୍ଗରେ ପାଟନାଗଡ଼ରେ ଖାଲି 6200ରୁ ଅଧିକ କୁଲି ନାଁରେ, କାରିଗର ନାଁରେ ସବୁ ବଙ୍ଗଳାଦେଶୀ ରୋହିଙ୍ଗ୍ୟା ମୁସଲମାନ ଆସିକି ଏଠି ଗଦା ହେଇଛନ୍ତି, ଆମର ଓଡ଼ିଆ ଭାଇମାନଙ୍କର ପେଟ କାଟୁଛନ୍ତି। ଆମର ପାଟନାଗଡ଼ର ଶ୍ରମିକ ଆଜି କାମ ପାଉନାହିଁ, ସେ ଭୋକରେ ମରୁଛି। ଆତଙ୍କବାଦୀ, ISI କନେକ୍ସନ ଆତଙ୍କବାଦୀ ପୁରୀ ଆସିକିରି ବୁଲିକିରି ଯାଇପାରୁଛି। ଧନ୍ୟବାଦ ସରକାର, ଧନ୍ୟବାଦ ମାଇଚା ପ୍ରଶାସନ। ଆଉ ଏମାନେ କେବଳ ମଦ ମାଂସ ମଦ ଚୁଟେ ଶିକାର ଫୁଟେ ଭାତ ମୁଠେ ଦେଇକରି ଲୋକମାନଙ୍କୁ ଭୋଟ ନେଇକିରି କରୁଛନ୍, କିନ୍ତୁ ଆମର ସୁରକ୍ଷା ନାହିଁ ନ। ଆମେ ଆଜି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଆମେ କହି କହି ହେଇକିରି କାନ୍ଦୁଛୁ, ଆମେ ଗୁହାରି ଜଣାଉଛୁ, କେତେ ଲଜ୍ଜାକର କଥା। କିନ୍ତୁ ଏମାନେ ପ୍ରଶାସନ ଆମର ଭାଇମାନଙ୍କୁ ଭୁଲେଇକରି ଖାଲି ଭୋଟ ନେବାର ଜାଣିଛେ, କିନ୍ତୁ ଆମର ସୁରକ୍ଷା ନାହିଁ ଦେଇପାରବାର। ସେଥିଲାଗି ଆମେ ଆଜ୍ଞା ଆସିଛୁ। ଆପଣମାନଙ୍କୁ ବି ଅନୁରୋଧ, ଆମର ଏଇ ସମାଜର କେମିତି ରକ୍ଷା ହେବା, ଆପଣ ବି ହିନ୍ଦୁ, ଆପଣ ବି ଦୟାକର।